ଯେତେବେଳେ ଆମେ ଖରାପ ସ୍ୱପ୍ନ ଦେଖିଥାଉ ହଠାତ୍ ଆମେ ଚିନ୍ତାରେ ପଡ଼ିଯାଉ। କିଛି ଲୋକଙ୍କୁ ଗୋଟିଏ ସ୍ୱପ୍ନ ବାରମ୍ବାର ଆସିଥାଏ। ଏହି ଲୋକମାନେ ବହୁତ ଚିନ୍ତାରେ ପଡ଼ିଥାନ୍ତି। କିନ୍ତୁ କ'ଣ ଆପଣମାନେ ଜାଣିଛନ୍ତି କି ଏହି ସ୍ୱପ୍ନ ଆମେ କାହିଁକି ଦେଖୁ? ଏହି ସ୍ୱପ୍ନର ଅର୍ଥ କ'ଣ? ଆମେ ଆପଣଙ୍କୁ ଜଣାଇ ଦେଉଛୁ ଯେ ଏହି ସ୍ୱପ୍ନ ଆମକୁ କିଛି ବାର୍ତ୍ତା ଦେଇଥାଏ, ଯାହାକୁ ଆମେ ଅଣଦେଖା କରିବା ନାହିଁ। ତେବେ ଏଠାରେ ଆପଣମାନଙ୍କ ସ୍ୱପ୍ନର ସଂକେତ ବିଷୟରେ ଜଣାପଡ଼ିବ। ଯଦି ଆପଣ ସ୍ୱପ୍ନରେ ଏକ ଡ୍ରମ୍ ଦେଖୁଛନ୍ତି, ତେବେ ଏହି ସ୍ୱପ୍ନକୁ ଅଶୁଭ ବୋଲି କୁହାଯାଏ। ବହୁତ ଲୋକ ସ୍ୱପ୍ନରେ ଖାଇବା ଦେଖନ୍ତି, ଏହା ମଧ୍ୟ ଅଶୁଭ ଅଟେ। ଯଦି ଆପଣ ନିଜର ଦାଢ଼ି କ୍ଷେର ହେବାର ଦେଖୁଛନ୍ତି, ତେବେ ଏହା ମଧ୍ୟ ଅଶୁଭ ଅଟେ। ଏହିସବୁ ସ୍ୱପ୍ନ ମୃତ୍ୟୁର ସଂକେତ ଅଟେ। ଯଦି ଜଣେ ମହିଳା ନିଜକୁ ଧଳା ଶାଢ଼ୀ ପିନ୍ଧି ବାଳ ଖୋଲା ରଖିବାର ଦେଖେ, ତେବେ ଏହା ମଧ୍ୟ ଏକ ଅଶୁଭ ସଂକେତ ଅଟେ। ସ୍ୱପ୍ନରେ ଯଦି ନିଜେ ବୁଲୁଥିବାର ଦେଖନ୍ତି, ତେବେ ଏହା ମଧ୍ୟ ଅଶୁଭ ଅଟେ। ଯଦି ଆପଣ କିମ୍ବା ଆପଣ ଘରର କୌଣସି ସଦସ୍ୟ ଯାତ୍ରା ଯିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ସେଦିନ ଯାତ୍ରା ନ ଯିବା ଉଚିତ। ଯଦି ଆପଣ ସ୍ୱପ୍ନରେ ଏକ କାଉ ଦେଖୁଛନ୍ତି, ତେବେ ଏହାକୁ ମଧ୍ୟ ଅଶୁଭ ମାନନ୍ତି। ସ୍ୱପ୍ନରେ କାଉ ଦେଖିବା ଏତେ ମାତ୍ରାରେ ଅଶୁଭ ମାନନ୍ତି ଯେ ଏହା ବିଷୟରେ କୁହନ୍ତି ଆପଣ ମୃତ୍ୟୁ ପାଖେଇ ଆସୁଛି। ଏବଂ ସ୍ୱପ୍ନରେ ତେଲର ବ୍ୟବହାର କରିବା ମଧ୍ୟ ଅଶୁଭ ଅଟେ। ଏକ ଗଧ ରୂପରେ ବସିବା ସ୍ୱପ୍ନ ଦେଖିବା ମଧ୍ୟ ଅଶୁଭ ଅଟେ। ଭଗବାନଙ୍କର ଭଙ୍ଗା ମୂର୍ତ୍ତିକୁ ଦେଖିବା ମଧ୍ୟ ଅଶୁଭ ଅଟେ।